ଆକ୍ଚୁଆଲି ତ ସେଇଦିନ ହିଁ ରିଅଲାଇଜ୍ କଲି, ଯେଉଁଦିନ ପରେ ବାପା ମାଆଙ୍କୁ ବାଡ଼ିଆ ଗଲା, ଯେଉଁଦିନ ସେଇ ବାବୁଲି ନାୟକ ସେଠି ହିଁ ଥିଲା ଉପସ୍ଥିତିରେ, ପରେ ବାପା ମାଆଙ୍କୁ ବାଡ଼ିଆ ଗଲା, ତା ସହିତ ବାବୁଲି ନାୟକ ସହିତ 10-15 ଜଣ ପିଲା ବି ସମ୍ପୃକ୍ତ ଥିଲେ। କିନ୍ତୁ ମୁଁ ଯେତେବେଳେ ମନ୍ତ୍ରୀଙ୍କୁ ଫୋନ୍ କଲି, ସେ କହୁଛନ୍ତି ଯେ ବାବୁଲି ଅଛି ଭୁବନେଶ୍ୱରରେ, ସେ ସମୟରେ ମୁଁ ଟାଲି କଲି ଯେ କିଏ କହୁଛି ସତ କିଏ କହୁଛି ମିଛ। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେ ଗାଁର ଲୋକଙ୍କର ମଧ୍ୟ ଭିୟୁ ନେଲି, ଇଭେନ୍ ବି ମୋ ପାଖରେ ଭିଡିଓ ରେକର୍ଡିଂ ବି ଅଛି, ସେ ଗାଁର ମଧ୍ୟ ଯେଉଁ ଲୋକ କହିଛନ୍ତି ତାର ମଧ୍ୟ ନ୍ୟୁଜ୍ ବି ହେଇଛି। ତାହେଲେ ଏଠି କାହିଁକି ପ୍ରେସର ପଡୁଛି, କୋଉଠି ନା କୋଉଠି ଡାଇରେକ୍ଟ ହଉ ଇନଡାଇରେକ୍ଟଲି ହଉ ଇଙ୍ଗିତରେ ଏଇ କେସ୍ଟାକୁ ସପ୍ରେସ୍ କରା ହଉଛି, ଇଏ କୁନି ଝିଅଟେ ରାଜନୀତି ସମ୍ପୃକ୍ତି ମନ୍ତ୍ରୀଙ୍କ ସମ୍ପୃକ୍ତି, ଏ କଥା କେବେ ଆସିଲା ପଦାକୁ ଆସିଲା? ଯୋଉଦିନ ବାଡ଼ିଆ ହେଲା ସେଦିନ ହିଁ ସେ କହିଲେ ଯେ ମୋ ପାଖରେ ଅଛି ଭୁବନେଶ୍ୱରରେ। କେତେ ଦିନ ପରେ ହତ୍ୟାକାଣ୍ଡ, କେତେ ଦିନ ପରେ ହତ୍ୟାକାଣ୍ଡ? ତିନି ମାସ ପରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିଲା, ତା ପୂର୍ବରୁ ଆସୁନଥିଲା, ତା ଉପରୁ ମୁଁ ଜାଣିନଥିଲି, ମୋ ମୋଟରୁ ଜାଣିନଥିଲି, ମୁଁ ତାଙ୍କ ସହିତ ଡିସ୍କସନ କରେ। ବାବୁଲି ନାୟକ ଆଡକୁ ସନ୍ଦେହ କେବେ ହେଲା ଆପଣଙ୍କର? ମୋର ସନ୍ଦେହ ହେଲା ଯୋଉଦିନ ବାଡ଼ିଆ ହେଲା, ଆକ୍ଚୁଆଲି ଇଏ ଡାଉଟ କରିକି କହିଲେ ଭୁବନେଶ୍ୱର ଆସି ନାହିଁ କିନ୍ତୁ ସେ ଗାଁରେ ଅଛି, ଗାଁରେ ଉପସ୍ଥିତ ରହିକି ବାଡ଼ଉଛି। ତା ପୂର୍ବରୁ ମୋର ସନ୍ଦେହ ଟିକେ ଥିଲା କିନ୍ତୁ କ୍ଲିୟର ନଥିଲି। ମନ୍ତ୍ରୀ ନିଜେ କହିଛନ୍ତି ଯେ ବାବୁଲି ନାୟକ ଆସି ତାଙ୍କୁ ଭେଟିଛନ୍ତି ଭୁବନେଶ୍ୱର, ଭୁବନେଶ୍ୱର ଅଛି କିନ୍ତୁ ତାର ସେ ଅଡିଓ ମଧ୍ୟ ସମସ୍ତେ ଶୁଣିଥିବେ, ଅଡିଓ ସହିତ ବି ସେ ଗାଁ ଲୋକ ବି କହିଛନ୍ତି, ଗାଁ ଲୋକ ବି କହିଛନ୍ତି, ତାର ଭିଜୁଆଲ ବି ମୋ ପାଖରେ ଅଛି। କିନ୍ତୁ କାହିଁକି ସେ ସେଇ ଟାଇମ୍ରେ ସପ୍ରେସ୍ କଲି? ଇଏ ଛୋଟ ଝିଅଟା, ଏଥର ରାଜନୀତି ତ ମିଟିଂ ନୁହଁ କି ରାଜନୈତିକ ଆକ୍ରୋଶ ଭାବ କିଛି ନାହିଁ। ପରୀର ବାପା ମା ଯା ଅଭିଯୋଗ କରୁଛନ୍ତି ଯେ ବାବୁଲି ନାୟକ ଏକ ରାକେଟ୍ ଚଲାଉଛି, ଯେଉଁ କିଡ଼ନୀ ବା ଆଖି ସେମାନେ ଅନ୍ୟକୁ ଦେଉଛନ୍ତି, ବିକ୍ରି କରୁଛନ୍ତି, ସେ ରାକେଟ୍ରେ ବାବୁଲି ନାୟକ ଅଛି, ଏ ଅଭିଯୋଗ ସେମାନେ କରୁଛନ୍ତି, ଇଏ ମଧ୍ୟ ସଙ୍ଗୀନ ଅଭିଯୋଗ। ଏଇଟା ମାନେ ପୋଲିସ ତାକୁ ଡିସ୍କ୍ଲୋଜ୍ କରିବା ଦରକାର ଯେ କ'ଣ ହେଇଛି କ'ଣ ନାହିଁ, ଅଭିଯୋଗ ତ ଅନେକ ଦୃଷ୍ଟିକୋଣରୁ ଦେଖାଯିବ। କିନ୍ତୁ ମୋର ଯାହା ଡାଇରେକ୍ଟ ପ୍ରୁଫ ଆଉ କଣ୍ଟାକ୍ଟ ଯୋଉଟା ମୁଁ ଯାହା ପାଇଛି ସେଇଟାକୁ ମୁଁ ଉପସ୍ଥାପନ କରିବି, କିନ୍ତୁ ତାର ଡାଇରେକ୍ଟ ଇନଡାଇରେକ୍ଟ, କିନ୍ତୁ ତା ପୂର୍ବରୁ ମୁଁ ଜାଣିଥିଲି ଯେ ସେ ଗଞ୍ଜେଇ ବେପାରରେ ସମ୍ପୃକ୍ତ, ସେଇଟା ଜାଣିଶୁଣି କାହିଁକି ନା ପୋଲିସର ଭୂମିକା ଏଠି ସନ୍ଦେହ, ପୁରା ସିସିଟିଭି ଫୁଟେଜ ଅଛି ତା ଘରେ, ସିସିଟିଭି ବି ଲାଗିଛି ବାବୁଲି ନାୟକ ଘରେ, ହଁ ସେଇ ଘର ଦେଇକି ଯାଇଥାଇ ପାରେ କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ ପପା ପଛପଟେ ବି ଯାଇପାରିଥାଏ।